ଗୁଳୁଗୁଳିରୁ ମିଳିବନି ଆଶ୍ୱସ୍ତି, ଅର୍ଥାତ୍ ଆହୁରି ପାଞ୍ଚ ଦିନ ଜଳିବ ଓଡ଼ିଶା। ଆଗାମୀ ପାଞ୍ଚ ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି କରିବ ରାଜୁତି। ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4-6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହୁଛି। 17 ତାରିଖ ପୂର୍ବରୁ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ନାହିଁ, ଅର୍ଥାତ୍ ଆହୁରି ପାଞ୍ଚ ଦିନ ଜଳିବ ଓଡ଼ିଶା। ଆଗାମୀ ପାଞ୍ଚ ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳରେ ଯେମିତି ଗୁଳୁଗୁଳି ରହୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସେମିତି ବଳବତ୍ତର ରହିବ। ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4-6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହୁଛି। ଏବଂ ଆଜିର ଯଦି ତାପମାତ୍ରା ଦେଖିବା, ଆଜି ବି ଅସହ୍ୟ ତାତି ଅଛି ଏବଂ ଆଜି ବି ଭୁବନେଶ୍ୱରରେ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ତାତି ଏନେଇକି ଟ୍ୱିନ୍ ସିଟିକୁ ଆଲର୍ଟ ବି କରାଯାଇଛି। କଟକ ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି, ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ରହିବାର ସମ୍ଭାବନା ଅଛି। ଟ୍ୱିଟ୍ କରି ସତର୍କ କରାଇଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରଜ ପାଗ ହେବନି, ତାତିରେ ସିଝିବ ଓଡ଼ିଶା। ରଜରେ ବି ଜାରି ରହିବ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି। 14-16 ଜୁନ୍ ଯାଏ ଅସହ୍ୟ ତାତି ଅନୁଭୂତ ହେବ। ଦିନର ତାପମାତ୍ରା ପରିବର୍ତ୍ତନ ନ ହେବାରୁ ଟାଣ ଖରା ହେବ, ଗୁଳୁଗୁଳି ବି ହେବ। ରଜରେ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଯେଉଁପରି ଭାବରେ ତାତି ବଢ଼ୁଛି, ଆଲର୍ଟ ବର୍ତ୍ତମାନ କରାଯାଇଛି ଟ୍ୱିନ୍ ସିଟିକୁ। କଟକ ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଅଛି, ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ରହିବାର ସମ୍ଭାବନା ରହିଛି। ଏବଂ ଏନେଇକି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସତର୍କ କରାଇଛି। ରଜ ପାଗ ଏଥର ହେବ ନାହିଁ, 14-16 ପର୍ଯ୍ୟନ୍ତ ତାତି ବଳବତ୍ତର ରହିବ, ଗୁଳୁଗୁଳିରେ ସେମିତି ସନ୍ତୁଳି ହେବେ ଲୋକେ। ଏବଂ ରଜରେ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଜାରି ରହିବ, 14-16 ଜୁନ୍ ଯାଏ ଅସହ୍ୟ ତାତି ଅନୁଭୂତ ହେବ। ଦିନର ତାପମାତ୍ରାରେ ଯେହେତୁ ବିଶେଷ ପରିବର୍ତ୍ତନ ନାହିଁ, ଟାଣ ଖରା ରହିବ, ଗୁଳୁଗୁଳି ରହିବ, ତ ରଜରେ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ସୂଚନା ଦେଇସାରିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 45.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 42.4 ଡିଗ୍ରୀ, ଭୁବନେଶ୍ୱରରେ 43.8 ଡିଗ୍ରୀ, ହୀରାକୁଦରେ 44.4 ଡିଗ୍ରୀ, କେନ୍ଦୁଝରରେ 40 ଡିଗ୍ରୀ, ବାଲେଶ୍ୱରରେ 37.4 ଡିଗ୍ରୀ, ଚାନ୍ଦବାଲିରେ 39 ଡିଗ୍ରୀ, ପୁରୀରେ 36.4 ଡିଗ୍ରୀ, ପାରାଦୀପରେ 34 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଏନେଇକି ସତର୍କ କରାଇଦେଇଛି ପାଣିପାଗ ବିଭାଗ। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4-6 ଡିଗ୍ରୀ ଅଧିକ ରହୁଛି। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା କିଛି ଦିନ ଆବଶ୍ୟକ ନଥିଲେ ଦିନ 11:00-3:00 ମଧ୍ୟରେ ଯାତାୟାତରୁ ନିବୃତ୍ତ ରହିବାକୁ କୁହାଯାଇଛି। ଶୋଷ ନ ଲାଗୁଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ନିର୍ଦ୍ଦେଶ ଦିଆଯାଇଛି, ପରାମର୍ଶ ବି ଦିଆଯାଇଛି। ଗରମ ଗୁଳୁଗୁଳି ସହନୀୟ ହୋଇଥିଲେ ମଧ୍ୟ ଛୋଟ ପିଲା, ବୟସ୍କ ଓ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ସିଧାସଳଖ ଖରାରୁ ଦୂରେଇ ରହିବା ସହ ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁପକ୍ଷୀଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ସହ ସିଧାସଳଖ ଖରାରୁ ଦୂରେଇ ରହିବାକୁ କୁହାଯାଇଛି। ରାଜ୍ୟରେ ଯେଉଁଭଳି ଭାବରେ ଅଗ୍ନିବର୍ଷା ହେଉଛି, କେବଳ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଖରା ସାଙ୍ଗକୁ ଅତି ପ୍ରବଳ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସତର୍କ କରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ସହରରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଦିନ 11:30 ସୁଦ୍ଧା 40 ଡିଗ୍ରୀ ପାର କରିସାରିଛି। ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ତା ସାଙ୍ଗକୁ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଆଜି ଜାରି ରହିବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ଯେ ଗତବର୍ଷ ମଧ୍ୟ ମୌସୁମୀ ବିଳମ୍ବରେ ଆସିଥିଲା, ଜୁନ୍ 16 ତାରିଖରେ ଆସି ଓଡ଼ିଶା ପହଞ୍ଚିଥିଲା ମୌସୁମୀ, କିନ୍ତୁ ମୌସୁମୀ ପୂର୍ବରୁ ସ୍ଥିତି ଏଭଳି ନଥିଲା। ଚଳିତ ବର୍ଷ କାହିଁକି ଅସ୍ୱାଭାବିକ ପରିସ୍ଥିତି, ଗରମ ସାଙ୍ଗକୁ ଗୁଳୁଗୁଳି ଉପକୂଳ ଓଡ଼ିଶାରେ କାହିଁକି ଏତେ ମାତ୍ରାରେ ରହୁଛି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନା ଅସ୍ୱାଭାବିକ ପ୍ରକ୍ରିୟା ଏଥର ଦେଖିବାକୁ ମିଳିଛି, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି ଯେ ଚଳିତ ବର୍ଷ ଯେଉଁଭଳି ତାପମାତ୍ରା ଏବଂ ଉପକୂଳରେ ଯେଉଁ ଗୁଳୁଗୁଳି ଦେଖାଉଛି, ତାହା ସ୍ୱାଭାବିକ ପ୍ରକ୍ରିୟା, ଏଭଳି ସ୍ଥିତି ରୁହେ ନା ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଆର ଫ୍ରିକ୍ୱେନ୍ସି ଅଧିକ ରହୁଛି, ଲମ୍ବା ଡ୍ୟୁରେସନରେ ଟେମ୍ପରେଚର ଅଧିକ ରହୁଛି, ହ୍ୟୁମିଡିଟି ମାତ୍ରା। ତାର କାରଣ ହେଉଛି ଆରବ ସାଗର ଯେଉଁ ସାଇକ୍ଲୋନ୍ ରହିଛି ବିପର୍ଯ୍ୟୟ, ତାର ପ୍ରଭାବ ରହୁଛି। କାରଣ ଆରବ ଯେଉଁଠି ସାଇକ୍ଲୋନ୍ ରହିଛି ସେଠି ବାୟୁ ଏୟାର ମାସ୍ଟା ତଳୁ ଉପରକୁ ଯାଉଛି, କିନ୍ତୁ ସେ ଯେଉଁ ଉପରକୁ ଯାଉଛି କିଛି ଡିଷ୍ଟାନ୍ସରେ ସେ ଉପରୁ ତଳୁ ଖସୁଛି,
ଯଦି ଏୟାର ମାସଟା ତଳୁ ଉପରକୁ ଯାଏ ସେଟା ଥଣ୍ଡା କରାଏ, ଆଉ ଉପରୁ ଯଦି ତଳକୁ ଆସିବ ସେଟା ଗରମ କରାଏ। ସକାଳୁ ସକାଳୁ ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ କହିବା, ଗତ ଦୁଇ ଦିନ ତଳେ ମଧ୍ୟ ଦେଖିବା ତାପମାତ୍ରା 30 ଡିଗ୍ରୀ ରହୁଥିବା ବେଳେ ସକାଳ 5:30 ସୁଦ୍ଧା ହ୍ୟୁମିଡିଟିର ପରିମାଣ ଆମେ ଯଦି କହିବା 96%, ଆଜି ଦେଖିବା 88% ରହୁଥିଲା, ରାତିରେ ମଧ୍ୟ ସେଇଭଳିଆ ରହୁଛି। ଏଇ ଯୋଉ ଗୁଳୁଗୁଳି ଏତେ ମାତ୍ରାରେ ଉପକୂଳ ଓଡ଼ିଶାରେ ଲଗାତାର ରହୁଛି, ତାର କ'ଣ କାରଣ ରହୁଛି? ମେନ୍ ହେଲା ଆପଣଙ୍କ ଯୋଉ ବିପର୍ଯ୍ୟୟ ସାଇକ୍ଲୋନ ବର୍ତ୍ତମାନ ସେଟା ବମ୍ବେର ପଶ୍ଚିମକୁ ଅଛି, ସେଠୁ ଯୋଉ ଏୟାର ମାସଟା ତଳୁ ଉପରକୁ ଯାଉଛି ସେ ଯାଇକି କିଛି ଡିଷ୍ଟାନ୍ସରେ ଉପରୁ ତଳୁ ଖସୁଛି, ଯେଉଁଟାକୁ ସବସିଡେନ୍ସ କୁହାଯାଉଛି, ସିଏ ଟେମ୍ପରେଚର ବଢ଼ଉଛି। ସିଏ ଟେମ୍ପରେଚର ବଢ଼ଉଛି କାରଣ ଉତ୍ତର ପଶ୍ଚିମ ଅଞ୍ଚଳରେ ୱିଣ୍ଡ ଫ୍ଲୋଟା ରହୁଛି ଆପଣଙ୍କର ଓଡ଼ିଶା ଆଡ଼କୁ, ସେ ଟେମ୍ପରେଚର ମାନେ 5-6 ଡିଗ୍ରୀ ବଢ଼େଇ ଦେଉଛି। ଯେତିକି ଲୋକାଲି ଆମର ଇନ୍ସୁତୁ ଫେଲମେନା ଅନୁସାରେ ଯେତିକିଟି ହେବା କଥା ମାନେ ଆରାଉଣ୍ଡ 39-40 ଭିତରେ ରହିବା କଥା, ସିଏ ବଢ଼ି ଯାଉଛି 4-5 ଡିଗ୍ରୀ, ଯାହାଫଳରେ କି ଅଧିକାଂଶ ଜାଗାରେ ଆପଣଙ୍କର ମୋର ଦାନ 40 ଡିଗ୍ରୀ ସେଲସିୟସ ଟେମ୍ପରେଚର ରେକର୍ଡ କରୁଛି। ମୌସୁମୀ କେତେ ବାଧାପ୍ରାପ୍ତ ହେବ ଆମେ ଯଦି ଦେଖିବା, କାରଣ ଜୁନ୍ 10 ସୁଦ୍ଧା ଓଡ଼ିଶାକୁ ଆସିସାରିଥାଏ, 12 ତାରିଖ ହୋଇସାରିଲାଣି, ରଜ ପର୍ଯ୍ୟନ୍ତ ଆମେ ଯାହା ଅନୁମାନ କରାଯାଉଛି 14-16ରେ ବି ଗ୍ରୀଷ୍ମ ପ୍ରବାହ ରହିବ, ଅର୍ଥାତ୍ ମୌସୁମୀର ଆଗମନର ସୂଚନା ନାହିଁ, କେତେ ଆଉ ବିଳମ୍ବ ହୋଇପାରେ? ନା ମନସୁନ ଆପଣଙ୍କର ଆମର ଯେଉଁ ସାଇକ୍ଲୋନ ଦୁଇଟା ସାଇକ୍ଲୋନ ଫର୍ମ ହେଲା ବିପର୍ଯ୍ୟୟ ସାଇକ୍ଲୋନ ଆରବ ସାଗରରେ, ସୋ ଦ୍ୟାଟ୍ ଆରବ ସାଗର ଉପକୂଳରେ ବର୍ଷା ହେଉଛି, ସେଥିରେ ମନସୁନ ଅନସେଟ୍ ସେମାନେ ଡିକ୍ଲାର କରୁଛନ୍ତି। କିନ୍ତୁ ବଙ୍ଗୋପସାଗରରେ ଯେଉଁ ଆମର ଥିଲା ଲଘୁଚାପ କ୍ଷେତ୍ର ସେଟା ବାଂଲାଦେଶ ଯାଇକି ତଳଭାଗ ପଳେଇଲା, ତାହାଫଳରେ କି ବାଂଲାଦେଶ ସେପଟରୁ ଆଉ ବଙ୍ଗୋପସାଗର ପଟରୁ ୱିଣ୍ଡ ଫ୍ଲୋ ନାହିଁ, ଯାହାଫଳରେ ଯାହା ଆରବ ସାଗର କାରଣ ଆରବ ସାଗରରେ ଯେଉଁ ରହିଛି ବର୍ତ୍ତମାନଠୁ ଆପଣଙ୍କର ବମ୍ବେ ଫମ୍ବେରେ ବର୍ଷା କରାଉଛି କିଛି କିଛି, ଆଉ ତା ପ୍ରଭାବରେ ବି ଗୁଜରାଟରେ ବର୍ଷା କରାଇବ, ସେହି ସିଷ୍ଟମଟା ସ୍ଥଳଭାଗକୁ କ୍ରସ୍ କଲେ ଯାହା ଦେଖାଯାଉଛି 14 ରାତି ବା 15 ତାରିଖରେ ସେ କ୍ରସ୍ କରିବ, ସେ କ୍ରସ୍ କରି ଆଡ଼ୁ ମୁଭମେଣ୍ଟ ହେଲେ ତା ପ୍ରଭାବରେ ଯଦି ହଁ ମୌସୁମୀ ତ ବିଳମ୍ବ ହୋଇଛି, ଆଉ ଫର୍ଦର ଆଶା କରାଯାଇପାରେ 7-20 ଭିତରେ ହେଇପାରେ। ଯଦି ସେ ଯୋଉ କଥା କହୁଥିଲେ ଯେ 7-20 ତାରିଖରେ ଓଡ଼ିଶା ଆସିବ ମୌସୁମୀ, ଅର୍ଥାତ୍ ଆହୁରି ସମୟ ଲାଗିବ, ସେତିକି ଦିନ ପର୍ଯ୍ୟନ୍ତ ସାରା ରାଜ୍ୟ ଖରା ଗରମରେ ସନ୍ତୁଳି ହେବ, ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ସ୍ୱଷ୍ଟ କରିଛି ଯେ ଏଥର ରଜରେ ରଜ ପାଗ ନୁହେଁ ବା ମୌସୁମୀ ନୁହେଁ, ଖରା ଗରମରେ ସନ୍ତୁଳି ହେବେ ରାଜ୍ୟବାସୀ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି କମିଙ୍ଗ ଅପ୍ ର ପ୍ରାୟୋଜକ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ବଲିଉଡ ଗାୟକ ସୋରିନ ଭଟ୍ଟଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ, ନିର୍ଯାତନା ସହ ଅର୍ଥ ଆତ୍ମସାତ ଅଭିଯୋଗ ଆଣିଲେ ଯୁବତୀ, କଟକ ମହିଳା ଥାନାରେ ମାମଲା ରୁଜୁ, ଉଭୟ ଅଭିଯୁକ୍ତ ପୀଡ଼ିତାଙ୍କୁ ଥାନାକୁ ଡାକିଲା ପୋଲିସ। କମିଙ୍ଗ ଅପ୍ ର ପ୍ରାୟୋଜକ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। Channels, 15 languages, 26 states, 1200 plus reporters, 67 plus crore viewers, India's largest news network, News 18 Network. Channels, 15 languages, 26 states, 1200 plus reporters, 67 plus crore viewers, India's largest news network.